ମେ ମାସ 12 ତାରିଖ ସାରା ଦୁନିଆ ପାଳନ କରୁଛି ହାପି ମଦର୍ସ ଡେ। କାହାର ଷ୍ଟାଟସ୍ ତ ଆଉ କାହାର ଷ୍ଟୋରିରେ ନିଜ ନିଜ ମାଆମାନଙ୍କର ସୁନ୍ଦର ସୁନ୍ଦର ଫଟୋ। ଯାହା ହେଉ, ମଦର୍ସ ଡେ ବାହାନାରେ ତ ଗୋଟିଏ ଦିନ ମା କଥା ମନେ ପଡ଼ୁଛି। ଏଇ ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରକୁ ମୁଁ ଯାଏ ଟ୍ୟୁସନ୍ କରିବାକୁ। ତାଙ୍କ ପୁଅକୁ ପାଠ ପଢ଼ାଇଲା ସମୟରେ ମୁଁ ମାଆର ସ୍ନେହ ମମତା ଉପରେ କିଛି କହୁଥିଲି। ମୋତେ ଯଦି କିଏ କୁହେ ମାଆର ପଣତ ଆଉ ଶ୍ରୀମନ୍ଦିର ନେତ ଭିତରୁ ତୋର କ'ଣ ଦରକାର, ମୁଁ ପ୍ରଥମେ ମାଆର ପଣତ କାନିକୁ ହିଁ ଧରିବି। ମାଆର ପଣତ ଦୁନିଆର ସବୁଠୁ ନିରାପଦ ସ୍ଥାନ। ମାଆର ପଣତ ଯଦି ତୁମ ମୁଣ୍ଡ ଉପରେ ଥିବ ନା, ଖରା ବର୍ଷା ଶୀତ କାକର କେହି ବି ଛୁଇଁ ପାରିବେନି ତୁମକୁ। ଶତ୍ରୁ ତ ଶତ୍ରୁ, ଏମିତିକି ଭୂତ ପ୍ରେତଙ୍କ ଛାଇ ମଧ୍ୟ ପଡ଼ିବନି ତୁମ ଉପରେ। ଖାଇସାରିବା ପରେ ମା ପଣତ କାନିରେ ହାତ ମୁହଁ ପୋଛିବା ହେଉ, ଆଖିରେ କ'ଣ ପଡ଼ିଗଲେ ମା ପଣତ କାନିରେ ବାହାର କରିଦେବା ହେଉ, ରାସ୍ତାରେ ଖେଳୁ ଖେଳୁ ପଡ଼ିଗଲେ ମା ତା ପଣତ କାନିରେ ଦେହରୁ ସବୁ ଧୂଳି ଝାଡ଼ିଦେବା ହେଉ, ଏଇତକ ସୁଖ ତ ସ୍ୱର୍ଗଠାରୁ ବଳି। ପିଲାଟି ସବୁ ଶୁଣିଲା ପରେ କ'ଣ ଭାବିଲା କେଜାଣି, ତା ହସିଲା ମୁହଁଟା ଶୁଖିଗଲା, ଆଖିରେ ସାମାନ୍ୟ ଲୁହ। ପିଲାଟି ପଚାରିଲା, ସାର୍, ମୋ ମା ତ ଡ୍ରେସ୍ ପିନ୍ଧନ୍ତି, କେବେ ବି ଶାଢ଼ୀ ପିନ୍ଧନ୍ତି ନାହିଁ, ତାଙ୍କର ତ ପଣତ କାନି ନାହିଁ, ତାହେଲେ ମୁଁ ଖାଇସାରି ତାଙ୍କ ପଣତ କାନିରେ କେମିତି ମୁହଁ ପୋଛିବି? ତାର ପ୍ରଶ୍ନ ଶୁଣି ମୋ ଆଖିରେ ବି ଲୁହ ଆସିଯାଇଥିଲା। ସତରେ ଏଇ ଚାକଚକ୍ୟ ସହରର ଆଧୁନିକ ଚଳଣି ଭିତରେ ଜିନ୍ସ ଓ ଟି ସାର୍ଟ ପିନ୍ଧା ମାଆମାନଙ୍କର ପଣତ କାନି କେଉଁଠୁ ଆସିବ? ଏଇ ତ ଜୀବନ। ଯଦି ଏ କାହାଣୀଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।